ଶାନ୍ତି ହେଇଗଲା ଭଳିଆ ପବନ ମାରୁଛି। ହ୍ୟାଲୋ ଭାଇ ନମସ୍ତେ, ମା ତାରାଙ୍କ କୃପାରୁ ଭଲ ଥାଉ ସମସ୍ତେ। ତ ପୁଣି ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କ ଚିଆନ ୟୁଟ୍ୟୁବ ଚ୍ୟାନେଲ। ତ ଭାଇମାନେ ଆଜି ହେଉଛି ଭାଗବତ ଜନ୍ମ। ଆମ ଗାଁ ପାଖରେ ଗୋଟେ ମଠଟେ ଅଛି, ସେଇ ମଠର ବି ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ସେଠି ନାମ ଫାମ ହୁଏ। ତ ଏଇ ମଠରେ ନାମ ଫାମ ହେଉଛି, ଆଜି ଭାଗବତ ଜନ୍ମ ପାଳନ ହେଉଛି। ତ ସେଇଠିକି ଯିବା, ଭାଗବତ ଜନ୍ମ କେମିତି ପାଳନ ହେଉଛି ଦେଖିବା, ନାମ ଫାମ ସଂକୀର୍ତ୍ତନ ଟିକେ ଦେଖିକି ଉପଭୋଗ କରିକି ଭୋଗ ରାଗ ଏଇଟା ଖାଇକି ଆତ୍ମା ଶାନ୍ତି କରିକି ଏଠୁ ଆସିବା। ବର୍ଷ ଯାକ ଯେତିକି ପାପ କରିଛି ଆଜି ଯାଇକି ଟିକେ ପୁଣ୍ୟ କରିଦେବା ଆଉ। ତ ଆଉ ବିଳମ୍ବ ନାହିଁ କରିକି ସେଇଟା ପହଞ୍ଚିବା ମଠ ପାଖକୁ। ମଠ ପାଖରୁ ପହଞ୍ଚିକି ସେଠି କିଆ କିଆ ସବୁ ଚାଲିଛି ଦେଖିବା। ଆଉ ସେଇ ମଠ ବିଷୟରେ ଯଦି କିଛିଟା ଜାଣିବା ଲାଗି ଚାହୁଁଛ ତ ଭିଡ଼ିଓ ଅଛି, ଗୋଟେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ଯାଇକି ଦେଖିପାରିବ। ସେଇ ମଠର ଆଗରୁ ବି ଭିଡ଼ିଓ ହୋଇଥିଲା। ତ ଲେଟ୍ସ ଗୋ ଆଣ୍ଡ ଏନ୍ଜୟ ଦିସ୍ ଭିଡ଼ିଓ। ଫାଇନାଲି ଭାଇ ମାନେ ସେଇ ମଠକୁ ଆମେ ଆସିକି ପହଞ୍ଚି ଯାଇଛୁ। ମଠର କିଛି ଅଛନ୍ତି, ସଭାପତି ସଭାପତି ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଗାଁ ଲୋକ ବି ଅଛନ୍ତି। ତ ତାଙ୍କଠୁ କିଛିଟା ପଚାରି ବୁଝିବା ମଠ କେତେ ଦିନ ହେଲା, କେତେ କିରା ହେଲା, ନା ସେଇ ବିଷୟରେ ଜାଣିବା ଲାଗି ଚେଷ୍ଟା କରିବା। ଆମ ଗାଁରେ ତ କୌଣସି ନାମଧାମ ଆଗରୁ ନଥିଲା। ଆମ ଜଣେ ବାବା ଶମ୍ଭୁ ବାବା ସେ ଆସିକିରି ଏ ମଠ ଆରମ୍ଭ କଲେ, ଆଜିକୁ 35 ବର୍ଷ ହେବ। ସେ ଆସିକି ଯେତେବେଳେ ରହିଲେ ଆମ ଭାଗବତ ନାମ ଧୀରେ ଧୀରେ ଆରମ୍ଭ ହେଲା। ପ୍ରଥମ କରି ଛୋଟିଆ 20 ଥିଲା, ତାପରେ କେତେ ବର୍ଷ ଗଲା ପରେ ଆମ ସରପଞ୍ଚ ତରଫରୁ ଗୋଟେ 10,000 ଟଙ୍କାଟେ ଗୋଟେ ଘର ଅଛି। ଅଜି ସରପଞ୍ଚ ରାମପୁର ପଞ୍ଚାୟତ ଅଜି ସରପଞ୍ଚ ଥିଲେ, ସେ ମଠଲାଇନ ଛୋଟିଆ ହେଇକି ଦେଇଥିଲେ। ସେଇଟା ହାତୀ ଆସିକି ଭଙ୍ଗାରୁଜା କରିକି ବର୍ତ୍ତମାନ ପଡ଼ିଛି ସେ ହାତୀଟା। ଏଇଭଳିଆ ଆମ ଚାଲିଛି ମଠ ଆଉ, ବୋଲେ ମଠ ହେଇଗଲାଣି 35 ବର୍ଷ। 35 ବର୍ଷ ତ ଏଠି ଯେଉଁ ମଠଟା ଆରମ୍ଭ ହେଲା, ତାପରେ ବାବା ବାବା କିଛି ରହୁଥିଲେ କି କ'ଣ? ନାଇଁ ନାଇଁ ଆଗରୁ ନେଇଥିଲେ, ସେ ଶମ୍ଭୁ ପ୍ରସାଦ ବାବା ସେ ଆରମ୍ଭ କରିଛି, ଏବେ ନାହାନ୍ତି ଚାଲିଗଲେ ନା ଉପରକୁ ରହିଛି ଏଇ ମଠ ରହୁଥିଲେ ନାଇଁ ସମାଧି ଗଳା ଦିଆହେଇଛି ସମାଧି ଗଳା। ଆମ ମଠରେ ପ୍ରତିବର୍ଷ ଜନ୍ମାଷ୍ଟମୀ ହେଉଛି, ତାପରେ ଆଉ ଗୋଟେ ଭାଗବତ ଜନ୍ମଟା ହେଉଛି, ଆଉ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ନାମଟା ହେଉଛି, ଏମିତି 3 ଦର୍ଶନ କରାହେଉଛି ଆଉ। ଇଏ ହେଉଛି ଭାଦ୍ର ମାସ ପୂର୍ଣ୍ଣିମା ଭାଗବତ ଜନ୍ମ, ତେଣୁକରି ଗାଁ ଲୋକ ସମସ୍ତେ ମିଶି ଆମେ ଆଜି ଏଠି ଆସିକି ଭାଗବତ ଜନ୍ମ ଆରମ୍ଭ କରୁଛୁ। ଲୋକ ଆସନ୍ତି ଖାଲି ଆମ ପାଖାପାଖି ଲୋକ ଆସନ୍ତି? ନାଇଁ ନାଇଁ, ଆମ ପ୍ରାୟ 22 ବେଲପୁଞ୍ଜି ଆସନ୍ତି, ସୋନପୁର ଆଡ଼ୁ ସବୁ ଆଡ଼ୁ ଆସନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ଆସିବେ, ନାଇଁ ଯେଉଁମାନେ ଜାଣିନାହାନ୍ତି ଆଉ କୁଆଡ଼େ ଆସିବେ। ନାଇଁ କେତେ ପାର୍ଟି ଆପଣ ଡକାନ୍ତି? 20-25 ଡକାନ୍ତି, ଯେତିକି ଆସିଲେ ରାତି ସାରା ନାମ ଚାଲେ, ହରାତ ଦିନ ରାତି ନାମ ଚାଲେ ଆଉ। କେତେବେଳୁ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ? ଦିନ 6 ତାନ ରାତି ଯାକ 24 ଘଣ୍ଟା ଯାକ 24 ଘଣ୍ଟା ହୁଏ, 24 ଘଣ୍ଟା ଦିନ ରାତି 24 ଘଣ୍ଟା ନାମ ହୁଏ। ଆମ ଖାସିପାଳ ମଠର ଏ ହେଉଛି ଶମ୍ଭୁପ୍ରସାଦ ଦାସ, ଏ ମଠରେ ସେ ଆରମ୍ଭ କରିଥିଲେ, ଆରମ୍ଭ କରିକି ଦୀର୍ଘ 20-25 ବର୍ଷ ପରେ ତାଙ୍କ ପ୍ରାଣତ୍ୟାଗ ହେଲା, ତାକୁ ଗଲା ଏଠାରେ ଆମେ ସମାଧି ପାଶିପାଳ ଗ୍ରାମବାସୀ ଚଳିଛୁ। ସେ କେଉଁ ଗାଁରୁ ଥିଲେ ସେ ବାବା ଯେଉଁ ଆସିଥିଲେ? ଶ୍ରୀରାମପୁର, ସେ ବାବା ହେଉଛି ବୌଦ୍ଧର ଶ୍ରୀରାମପୁର, କିନ୍ତୁ ସେ ଏଠି ରହୁଥିଲେ ବୋଲିକି ମାନେ ତାଙ୍କର ପ୍ରାଣତ୍ୟାଗ ଏଠି ହେଇଥିଲା ବୋଲି ଏଠି ସମାଧି ବନା ହେଇଛି। ବାବା ସେ ଦୀର୍ଘ ଘରୁ ଯେତେବେଳେ ଛାଡ଼ିକି ଆସିଲେ ଶ୍ରୀରାମପୁରରୁ, ଆଉ ପୁନର୍ବାର କେବେ 20-25 ବର୍ଷ ଘରକୁ ଯାଇନି, ବିଭିନ୍ନ ପ୍ରକାର ଔଷଧ ପତ୍ର ଦେଇକି ଲୋକମାନଙ୍କ ସେବା କରିକି ତାଙ୍କ ଜୀବନଯାପନ କରୁଥିଲେ। ସେ ତ ବିଭିନ୍ନ ପ୍ରକାର ଔଷଧ ପତ୍ର ସମସ୍ତଙ୍କୁ ଦେଇକି ଲୋକମାନଙ୍କ ସେବା କରୁଥିଲେ, ବିଭିନ୍ନ ପ୍ରକାର ଔଷଧ ଦେଉଥିଲେ, ଜୁଡ଼ିବୁଟି ସବୁ କରୁଥିଲେ, ଜୁଡ଼ିବୁଟି କାମ କରୁଥିଲେ, ଶିଖିଥିଲେ ଆଉ କାମ କରୁଥିଲା, ଔଷଧ କାମ କରୁଥିଲା, ହଁ ଔଷଧ କାମ କରୁଥିଲା, ବିଭିନ୍ନ ଆଡ଼ୁ ଆସିକି ଲୋକମାନେ ନେଉଥିଲେ ଗଲା। ବାବାଙ୍କ ଦୟାରୁ ଆମ ଅଞ୍ଚଳର ଚାରିଘାଠି ଯେତେ ଅଛନ୍ତି ସମସ୍ତେ ଉପକୃତ ହେଉଛନ୍ତି। ବର୍ତ୍ତମାନ ମୁଇଁ ଗଲେ ତାଙ୍କ ଜୁଡ଼ିବୁଟି ରଖିଛି, ସେଥିରେ ଗଲା ମୁଇଁ ଉପକୃତ ହେଉଛି। ଆପଣ ବି କରିପାରିବେ ବାବାଙ୍କର? ତାହେଲେ ପାଖ ଲୋକ ଥିଲେ ଆପଣ? ମୁଁ ଗଲା ରଖିଛି ତାଙ୍କ ବାବାଙ୍କର ମେଡିସିନ ରଖିଛି, ଏ ଜାଗା ସାହିତ୍ୟ କରିବି। ଆଜକୁ 30-35 ବର୍ଷ ହେବ ଏଇ ଜାଗାରେ ଆମ ନାମ, ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ନାମ ବାର୍ଷିକ ନାମ ଏଇ ଜାଗାରେ ହୁଏ ନାଇଁ ଜାଗାରେ। ତ ଏଇ ଜାଗାରେ ନାମ ସଂକୀର୍ତ୍ତନ ହୁଏ, ଯେଉଁଟାକି ଫାଲ୍ଗୁନ ମାସରେ ଯେଉଁଟା ହୁଏ, ଯେଉଁଟାକି ପୂର୍ବ ଭିଡ଼ିଓରେ ଦେଖିଥିଲ ଭାଇମାନେ ଏଇ ମଠର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ଦେଖିଦେବ। ତ ଏଇଠି ହେଉଥିଲା ଏ ମଉସା ବି ସେଇ ବିଷୟରେ କିଛି କହୁଛି, ଆଉ ତାପରେ ମଉସା ବି ଦେଖିବା ଲାଗି ଚାହିଁବେ ଆମକୁ, ତାଙ୍କ ଭିତରେ ମଠ ଭିତରେ କିରା କିରା ଅଛି କିଣି ହେଉଛି। ଆଜି ଯେଉଁଟା ନାମ ଦେଖୁଥିଲ ସେ ବିଷୟରେ ଯେଉଁ ମାପୁର ଫାପୁର କିଣିକରି ଅଛି, ବାବାଙ୍କର ଫଟୋ ବି ଥିବ, ବାବାଙ୍କର ଫଟୋ ବି ଅଛି, ମଉସା ଆମକୁ ସବୁ ଦେଖେଇବେ। ତ ଚାଲ ଦେଖିବା ଆଜି ବି ଭାଗବତ ଜନ୍ମରେ ଦେଖିପାରୁଥିବ କେତେ ଲୋକ ଏଇଠି ଅଛନ୍ତି, ଛତା ଧରିକି ଅଛନ୍ତି ଭକ୍ତ।
आमो फासीबा गामर जे मठ आरंभ करथिला आमो मठडा से शंभुप्रसाद दास वर्तमान ए कांथर तांकर प्रति प्रतिमूर्ति रखाई जे सब टेम्पो रखनी भक्त मान सब भोग प्रसाद पाई टेम्पो रखनी घर को फेरुचे आम एखे खाऊ पेज कांडुआ कांजी कड पड़े कड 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 कांजी ए भाई रे देख ल तो आम मठ विषय कितु भज मान प्रसाद रा कि मठ पूरा देसी स्टाइल आम देसी लोक कि देसी स्टाइल रे हमने कि पूरा कंचा शाला पत्र खोली कंचा शाला पत्र चौपती कि कांजीटा मस्त खटाटा पूरा करड़ फरड़ दे पूरा खटा होता इतने आंब ही पड़ा बार मसी आंब कौटू पाई आंब ही पकईनी खटा बन गए वाओ भेरी टेस्टी तो ये भाई मैंने जाऊ आम आउ गोटे जगह को आउ गोटे जगार भी गोटे जगार भागवत जन्म हो तो सेठ की जावा कि सेठिकार भिडटा आउ गोटे ब्लग्रे आसो ये आसबा।